ସମସ୍ତଙ୍କୁ ଅଧିକା ରୋଷେଇ ଚାଲିଛି। ମିଲମିକର ସୋୟାବଡ଼ି ତରକାରୀ ମସଲା କଷୁଛି। ଆଳୁ ସିଝିକି ରଖିଦେଇଛି, ସୋୟାବଡ଼ିକି ଭାଜିକି ରଖିଦେଇଛି। ଟାଇମ୍ ଅବିକା ହେଲାଣି 10:30, କିନ୍ତୁ 10:30ରୁ ତରକାରୀ ଆରମ୍ଭ ହେଲାଣି। ଆଜି ମୁଁ ନିଜେ ଜାଣିନି କାମ କେମିତି ମାନେ ଶୀଘ୍ର ସରିଯାଇଛି। ତରକାରୀ ମୁଁ କଲିନି 10:30ରୁ। ଧନ ପଡ଼ିବ ବାବା। ଆକ୍ଚୁଆଲି ମୋ ଝିଆରୀଟା ଅଛି, ସେ ଯାଇନି ତ ସେ ଦୁଇ ଜଣ ଯାକ ଘରେ ଖାଲି କାଉ କାଉ ହେଇକି ତାଙ୍କର ଖେଳୁଛନ୍ତି। ତ ଛୋଟ ଛୁଆ ଯେଉଁଠି ଥିବେ ସେଠି ତ ସବୁବେଳେ ପାଟି ଶୁଭା ଯାଉଥିବ। ସେ ଦୁଇ ଜଣ ଯାକ ଖେଳୁଛନ୍ତି ତାଙ୍କର। ଚୁଲି ଭାତ ବସିଛି, ଚୁଲିରେ ଭାତ ଅବିକା ବସିଛି, କିନ୍ତୁ ତରକାରୀ ଡାଲି ମୋର ଦେଖିଲି ତ ତରକାରୀ ବସିଛି। ତରକାରୀ ଡାଲି ସାରିଦେଇକି ରୋଷେଇ ଛୁଆଙ୍କୁ ଟିକେ ପାଠ ପଢ଼େଇକି, କାହିଁକିନା କାଲି ପୁଅକୁ ପାଠ ପଢ଼େଇନି ତ ସେଥିପାଇଁ ଆଜି ବି ଶୀଘ୍ର ଉଠିଛି, ଯେହେତୁ ଶୀଘ୍ର କଲି ରୋଷେଇ ସାରିକି ତାକୁ ବାସ୍ ପାଠ ପଢ଼େଇବି। ତ ରଖୁଛି।